Hello, aspirants. Welcome to EduVeda, your ultimate destination for all Odisha state exam preparation. Let's crack your dream job together. Subscribe now. ଆଜିର କ୍ଲାସ୍ ଓଡ଼ିଆ ବ୍ୟାକରଣର ପ୍ରଥମ କ୍ଲାସ୍ ପ୍ରଥମରୁ ଆରମ୍ଭ କରିବା ଓଡ଼ିଆ ବର୍ଣ୍ଣ ଓ ବର୍ଣ୍ଣମାଳା। ବର୍ଣ୍ଣ ଓ ବର୍ଣ୍ଣମାଳା। ଏଥିରେ ଆମେ ଜାଣିବା ବର୍ଣ୍ଣ କାହାକୁ କହିନ୍ତି? ବର୍ଣ୍ଣଟା କାହାକୁ କହିବା? ନା ଦେଖ ଆମେ କଥା ଯେତେବେଳେ କହୁଛୁ ସାଉଣ୍ଡ ପ୍ରଡ୍ୟୁସ୍ ହଉଛି ସାଉଣ୍ଡ ବାହାରୁଛି କି ନାହିଁ ତାକୁ ଆମେ କ'ଣ କହୁ ଧ୍ୱନି। ତ ଯୋଉ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। କ'ଣ? ଯେ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ବର୍ଣ୍ଣ ଧ୍ୱନିର ଲିଖନ ସଂକେତ ହୋଇଥିବାରୁ ଆମେ ତାକୁ କ'ଣ କହିଥାଉ ପୁଣି ବର୍ଣ୍ଣକୁ ପୁଣି କ'ଣ କହିପାରିବା? ଆମେ ଲିପି ମଧ୍ୟ କହିପାରିବା। କାରଣ ଆମେ ଲେଖୁଛେ ଗୋଟେ ଧ୍ୱନିକୁ ଲେଖୁଛେ। କୋଉଥିରେ ଲେଖୁଛେ? ଲିପିରେ ଲେଖୁଛେ ନା। ଯେତେବେଳେ ଲିଖନ ସଂକେତ ହୋଇଥିବାରୁ ଆମେ ତାକୁ ଲିପି ମଧ୍ୟ କହିଥାଉ। ଆଉ ବର୍ଣ୍ଣର ଅନ୍ୟ ନାମ କ'ଣ କହିଲେ ପିଲାମାନେ? ଅକ୍ଷର। ବର୍ଣ୍ଣକୁ ଆଉ କ'ଣ ମଧ୍ୟ କୁହାଯାଏ? ଅକ୍ଷର କୁହାଯାଏ। ହେଲା। ତ ଆମେ ତ ପ୍ରଥମରୁ ଆମେ ପଢିଛୁ ଯେ ଓଡ଼ିଆ ଭାଷାରେ ଲେଖାପଢା ପାଇଁ ମୋଟ ଆମର କେତୋଟି ବର୍ଣ୍ଣ ରହିଛି କହିଲ ପିଲାମାନେ? 49ଟି। କେତୋଟି? 49ଟି। 49ଟି ବର୍ଣ୍ଣ ରହିଛି। କିନ୍ତୁ ପିଲାମାନେ ଗୋଟେ କଥା ମନେ ରଖିଥିବ ଯେ ମୁଁ ତ କହିଲି ଯେ ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ତ ଯଦି 49ଟି ବର୍ଣ୍ଣ ରହିଛି କ'ଣ 49ଟି ଧ୍ୱନି ରହିଛି କି? ନାହିଁ। 49ଟି ବର୍ଣ୍ଣ ରହିଲେ 49ଟି ଧ୍ୱନି ନାହିଁ। କାରଣ କ'ଣ କହିଲ? ଆମେ ହର୍ଷଇ ଦୀର୍ଘଇ ବର୍ଗେଜ ଅସ୍ତେଜ ସବୁ ଗୁଡିକର କେମିତି ଧ୍ୱନି ବାହାରେ? ଇ ଇ ଜୋ ଜୋ ତାଲବେଶ ମୁନ୍ନେଶ ଦନ୍ତେଶ ସ ସ ସ ଉଚ୍ଚାରଣ ଗୁଡିକ ସମାନ। ବୁଝିଲେ କି ନାହିଁ? ସେଥିପାଇଁ 49ଟି ବର୍ଣ୍ଣ ପାଇଁ 49ଟି ଧ୍ୱନି ନାହିଁ। ବୁଝିହେଲା? ତ ନେକ୍ସଟ ସ୍ଲାଇଡକୁ ଯିବା ଆମେ। ନେକ୍ସଟ ସ୍ଲାଇଡରେ ଆମର ଆସିବ କ'ଣ? ବର୍ଣ୍ଣମାନଙ୍କର ବିଭାଗୀକରଣ। ଯେମିତିକା ମାନେ ବର୍ଣ୍ଣ ତ ଆମେ ପଢିଲେ ତ ବର୍ଣ୍ଣର ପୁଣି ବିଭାଗୀକରଣ ମାନେ ତାକୁ ମଧ୍ୟ ବିଭକ୍ତ କରାଯାଇଛି। କେତେ ଭାଗରେ? ମାତ୍ର 2 ଭାଗରେ। କ'ଣ କ'ଣ କହିଲ ପିଲାମାନେ? ଆମେ ଭଲ କି ଜାଣିଛେ ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। କ'ଣ କ'ଣ ପିଲାମାନେ? ସ୍ୱର ବର୍ଣ୍ଣ ଆଉ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ତ ପୁଣି ପ୍ରଥମେ ଆମେ ପଢିବା ସ୍ୱର ବର୍ଣ୍ଣ। ଏ ସ୍ୱର ବର୍ଣ୍ଣ କାହାକୁ କହିବା? ସ୍ୱର ବର୍ଣ୍ଣ କେତେ ପ୍ରକାର? ତ ସ୍ୱର ବର୍ଣ୍ଣ ଜାଣିଥିବୁ ପିଲାମାନେ ଯଦି ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଯେଉଁ ବର୍ଣ୍ଣଟି ଉଚ୍ଚାରିତ ହେଉଥାଏ ବା ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱର ବର୍ଣ୍ଣ କୁହାଯାଏ। କୌଣସି ଅନ୍ୟ ବର୍ଣ୍ଣର ବିନା ସହାୟତାରେ ଯେଉଁ ବର୍ଣ୍ଣଟି ଉଚ୍ଚାରିତ ହୁଏ ସେ ବର୍ଣ୍ଣକୁ ଆମେ କ'ଣ କହିଥାଉ? ସ୍ୱର ବର୍ଣ୍ଣ। ଯେମିତିକି ଓ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ ଏମାନେ କାହାର ବି ସାହାଯ୍ୟ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନିଅନ୍ତି ନାହିଁ। ତ ଓଡ଼ିଆ ଭାଷାରେ ଆମର କେତୋଟି ସ୍ୱର ବର୍ଣ୍ଣ ରହିଛି? ମାତ୍ର 11ଟି ଆମର ଓଡ଼ିଆ ଭାଷାରେ ସ୍ୱର ବର୍ଣ୍ଣ ରହିଛି। ପୁଣି ପିଲାମାନେ ଦେଖନ୍ତୁ ସ୍ୱର ବର୍ଣ୍ଣକୁ ପୁଣି 2 ଭାଗରେ ବିଭକ୍ତ କରାଗଲାଣି। କ'ଣ କ'ଣ? ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ସାର୍ କହିବେ ହ୍ରସ୍ୱ ସ୍ୱର ସାର୍ କ'ଣ? ଆଉ ଦୀର୍ଘ ସ୍ୱର କ'ଣ? ନା ହ୍ରସ୍ୱ ସ୍ୱର ପିଲାମାନେ କହିଲେ ଆମେ ଯୋଉ ଉଚ୍ଚାରଣ କରୁଛୁ ନା ବର୍ଣ୍ଣ ଗୁଡାକ ସେଇ ବର୍ଣ୍ଣ ଗୁଡାକ ଉଚ୍ଚାରଣ ସମୟ ବହୁତ କମ। ଯୋଉ ସ୍ୱର ବର୍ଣ୍ଣର ଉଚ୍ଚାରଣ ସମୟ କମ ତାକୁ ଆମେ ହ୍ରସ୍ୱ ସ୍ୱର କହୁ। ସାର୍ କୋଉ ଗୁଡାକ ଆମର ଉଚ୍ଚାରଣ ସମୟ କମ? ଓ ହର୍ଷଇ ହର୍ଷଉ ରୁ ଏଇଟା ସବୁ ଆମର କ'ଣ? ହ୍ରସ୍ୱ ସ୍ୱର। ଆଚ୍ଛା ଦୀର୍ଘ ସ୍ୱର କ'ଣ? ନା ବୁଝିପାରୁଛେ ସାର୍ ଆମେ ବୁଝିପାରୁଛେ କ'ଣ? ନା ହ୍ରସ୍ୱ ସ୍ୱର ଯଦି ଉଚ୍ଚାରଣ ସମୟ କମ ଦୀର୍ଘ ମାନେ ଦୀର୍ଘ ଲମ୍ବା ମାନେ ଦୀର୍ଘ ସ୍ୱରରେ ଉଚ୍ଚାରଣ ସମୟଟା ଅଧିକ ଥିବ। ବୁଝିପାରିଲେ କି ନାଇଁ ପିଲାମାନେ? ତ ଦୀର୍ଘ ସ୍ୱରରେ ଉଚ୍ଚାରଣ ସମୟଟା ଅଧିକ। ଆଉ ଦୀର୍ଘ ସ୍ୱରରେ କ'ଣ କୋଉ କୋଉ ଗୁଡ଼ିକ ରହିଲା ପିଲାମାନେ? ଆ ଦୀର୍ଘଇ ଦୀର୍ଘଉ ଏ ଐ ଓ ଔ ସେମାନେ ସବୁ କ'ଣ ରହିଲେ? ଦୀର୍ଘ ସ୍ୱର। ତାପରେ ଆମେ ଆଗକୁ ଯିବା ପିଲାମାନେ। ଆଗକୁ ଆସିଲେ କ'ଣ ଦେଖିବା ଯେ ସ୍ୱରବର୍ଣ୍ଣ କ'ଣ? ନା ଓଡ଼ିଆରେ 11ଟି ତ ଆମେ ସ୍ୱରବର୍ଣ୍ଣ ଅଛି ବୋଲି ଜାଣିଲେ। ମାତ୍ର ଧ୍ୱନି କହିଥିଲି ଯେ ଯେତେଟା ବର୍ଣ୍ଣ ସେତେଟା ଧ୍ୱନି ନାହିଁ। ସେଇଭଳିଆ ସ୍ୱରବର୍ଣ୍ଣରେ ମଧ୍ୟ 11ଟି ବର୍ଣ୍ଣ ସ୍ୱରବର୍ଣ୍ଣ ଥିଲେ ମଧ୍ୟ
ସ୍ୱର ଧ୍ୱନି ମାତ୍ର 8ଟି। କଣ କଣ? ଓ, ଆ, ହର୍ଷଇ, ହର୍ଷଉ, ଏ, ଐ, ଓ, ଔ। ଏମାନଙ୍କ ମଧ୍ୟରୁ ହ୍ରସ୍ୱ ସ୍ୱର ଧ୍ୱନି ପୁଣି କେତେଟା? 3ଟା। କଣ କଣ? ହ୍ରସ୍ୱ ସ୍ୱର ମାନେ ବୁଝିପାରୁଛ ତ? କମ୍ ଅଳ୍ପ ସମୟ ଲାଗୁଥିବ। ଓ, ହର୍ଷଇ, ହର୍ଷଉ। ଦୀର୍ଘ ସ୍ୱର ଧ୍ୱନି ପୁଣି କେତେଟା କହିଲେ ପିଲାମାନେ? ଆଉ 5ଟା। 8ଟା ଯଦି ଧ୍ୱନି ରୁହେ, 3ଟା ଚାଲିଲା ହ୍ରସ୍ୱ ସ୍ୱର ଧ୍ୱନି, ଦୀର୍ଘ ସ୍ୱର ଧ୍ୱନି ଆଉ 5ଟା। କଣ କଣ କହିଲ ପିଲାମାନେ? ଆ, ଏ, ଐ, ଓ, ଔ। ସେଇଭଳିଆ ଏବଂ ଐ ଓ ଔକୁ ଏଇ ଦିଟାକୁ ପୁଣି ଆମେ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କହନ୍ତି। ଜାଣିଛ ନା ପିଲାମାନେ? କେମିତିଆ କହିଲ? ଦେଖ ଓ ଆଉ ଇ କୁ ଯଦି ଆମେ ଦ୍ରୁତ ଉଚ୍ଚାରଣ କରିବା, ଶୀଘ୍ର କରିବା, ଓଇ, ଓଇ, ତ କଣ ଆସୁଛି? ଐ ଆସୁଛି। ସେଇଭଳିଆ ଓ ଆଉ ଔକୁ ଯଦି ଆମେ ଦ୍ରୁତ ଉଚ୍ଚାରଣ, ଶୀଘ୍ର ଉଚ୍ଚାରଣ କରିବା, କଣ ଆସିବ କହିଲ? ଔ, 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 ଔ। ବୁଝିଲେ କି ନାଇଁ? ତ ଏବେ ଓ ଆଉ ହର୍ଷଇରେ ଐ ହୋଇଛି, ଆଉ ଓ ଆଉ ହର୍ଷଉରେ ଔ ହଉଛି। ସେଥିପାଇଁ ୟାକୁ ସଂଯୁକ୍ତ ସ୍ୱର ବା ସନ୍ଧି ଅକ୍ଷର ମଧ୍ୟ କହନ୍ତି। ବୁଝିଲେ କି ନାଇଁ? ମୁଁ ଭାବୁଛି ସବୁ ବୁଝିପାରୁଥିବ। ଯଦି ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ। ତାପରେ ଆସିବା କଣ? ଆମର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପ୍ରଥମେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା? ନା ଯେଉଁ ବର୍ଣ୍ଣ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏ ବ୍ୟଞ୍ଜନ ବର୍ଣ୍ଣ କଣ? ନା ଇଏ ସ୍ୱର ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହେଇପାରିବ ନାହିଁ। ତାକୁ କଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆଉ ଆମେ ପଢିଥିଲେ ପ୍ରଥମେ ଯେ ଆମର କେତେଟା ବର୍ଣ୍ଣ ଥିଲା ପିଲେ? କେତେଟା ଥିଲା ରେ? 49ଟି ବର୍ଣ୍ଣ ଥିଲା। ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସଂଖ୍ୟା ଯଦି ସ୍ୱର ବର୍ଣ୍ଣ 11ଟି ଚାଲିଗଲା, ତାହେଲେ ଆମର ବ୍ୟଞ୍ଜନ ବର୍ଣ୍ଣ କେତେଟା ବଞ୍ଚିଲା? କହିଲ ପିଲାମାନେ? 49ରୁ ଯଦି 11 ରହିଲା କେତେ ରହିଲା? 38ଟି। 38ଟି ବ୍ୟଞ୍ଜନ ବର୍ଣ୍ଣ। ଆଉ ମୁଁ କହିଛି ଯେ ବର୍ଣ୍ଣ ଯେତେଟା ରହିଲେ କଣ 38ଟା କଣ ଧ୍ୱନି ରହିଲା କି? ନାହିଁ। ବ୍ୟଞ୍ଜନ ଧ୍ୱନି ପୁଣି ମାତ୍ର କେତେଟା? 32ଟି ଧ୍ୱନି ରହିଛି। 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଲେ ମଧ୍ୟ ଧ୍ୱନି କେତେଟା ରହିଛି? 32ଟି। ତାପରେ ପିଲାମାନେ ଆମେ ଆସିବା ଯେ ଯେମିତି ସ୍ୱର ବର୍ଣ୍ଣର ବିଭାଗୀକରଣ ଗଲା, ସେଇଭଳିଆ ବ୍ୟଞ୍ଜନ ବର୍ଣ୍ଣକୁ ବିଭାଗୀକରଣ କରାଯାଇଛି କି? ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ବିଭାଗ କରାଯାଇଛି। କେତେ ଭାଗରେ? 2 ଭାଗରେ। କଣ କଣ କହିଲ ପିଲାମାନେ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ମୁଁ ନିହାତି ଜାଣିଛି ପିଲାମାନେ ଏଇଟା ଭଲ କି ଜାଣିଥିବେ। ତ ଆମେ ତାକୁ ଆଉ ଟିକେ ଜଣେଇବା, ଆଉ ଟିକେ ଅଧିକ କଣ କି କଣ ରହିଛି ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଭାଗ କରାଯାଇଛି 25ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ବୁଝିଲେ କି ନାଇଁ? ତ ସେଟାକୁ କଣ କୁହାଯାଏ କହିଲ ପିଲାମାନେ? ଆମେ ସର୍ଟରେ କହୁ ଜାଣିଛ ନା? କଚଟ ତକ। କ ଚ ଟ ତ ପ। କ ବର୍ଗରେ କଣ କଣ ରହିଲା? କ ଖ ଗ ଘ ଙ। ଚ ବର୍ଗରେ ରହିଲା ଚ ଛ ବର୍ଗ ଚ ଝ ଞ। ଟ ବର୍ଗରେ ରହିଲା ଟ ଠ ଡ ଢ ମୁଦ୍ରାଣ। ତ ବର୍ଗରେ ତ ଥ ଦ ଧ ଦନ୍ତାନ। ପ ବର୍ଗରେ ପ ଫ ବ ଭ ମ। ବୁଝିଲେ କି ନାଇଁ? ତ ଏଇ 5ଟି ବର୍ଗକୁ ପୁଣି ଆମେ କଣ କହି ମନେ ରଖିଥାଉ କହିଲୁ? କୋଉଠି ଉଚ୍ଚାରଣ ହୁଏ? ଉଚ୍ଚାରଣ ଦୃଷ୍ଟିରୁ ଆମେ ତାକୁ କୋଉଠି କୋଉ ବର୍ଣ୍ଣ କହିଥାଉ? ଏ କ, ଖ, ଗ, ଘ, ଙ ନା ପିଲାମାନେ ଏଟା କଣ୍ଠରେ ଉଚ୍ଚାରଣ ହଉଛି। ଦେଖ ଉଚ୍ଚାରଣ କରିକି ଦେଖ କୋଉଠି ଉଚ୍ଚାରଣ ହଉଛି? କ, ଖ, ଗ, ଘ, ଙ। କୋଉଠି ଉଚ୍ଚାରଣ ହଉଛି? କଣ୍ଠରେ। ତେଣୁ ୟାକୁ କଣ କହିଥାଏ କହିଲ ପିଲାମାନେ? କଣ୍ଠୀୟ ବର୍ଣ୍ଣ। ସେଇଭଳିଆ ଚ, ଚ କୁ ଉଚ୍ଚାରଣ କଲ ପିଲାମାନେ? ଚ, ଛ, ଜ, ଝ, ଞ। କୋଉଠି ହଉଛି ରେ? ପିଲାମାନେ ତାଳୁରେ ଯାଇ ଲାଗୁଛି ନା ଜିଭଟା? ଦେଖ ତାଳୁରେ ଲାଗୁଛି ନା ନାଇଁ? ଦେଖ ଉଚ୍ଚାରଣ କରିକି ଦେଖ। ଚ, ଛ, ଜ, ଝ, ଞ। ଏ କଣ ତାଳୁରେ ଲାଗୁଛି ନା ନାଇଁ? ସେଥିପାଇଁ ଆଉ କଣ କୁହାଯାଏ? ତାଲବ୍ୟ ବର୍ଣ୍ଣ କୁହାଯାଏ ପିଲାମାନେ। ତାପରେ ଦେଖିବା ଟ ବର୍ଗ। ଟ ବର୍ଗରେ କଣ? ଟ, ଠ, ଡ, ଢ ମୁଦ୍ରାଣ। ତ ମୂର୍ଧନ୍ୟରେ ଯାଇକି ଲାଗୁଛି, ମୂର୍ଧନ୍ୟରେ ଜୀବଟା। ତ ସେଟା କଣ କୁହାଯାଏ? ମୂର୍ଧନ୍ୟ ବର୍ଣ୍ଣ। ଏ ତ କହିଲ ପିଲାମାନେ? ତ ଥ ଦ କହିଲ କେମିତି ହବ? ତ, ଥ, ଦ, ଧ ଦନ୍ତାନ। ପିଲାମାନେ କୋଉଠି ଲାଗୁଛି ରେ ପିଲାମାନେ? ଦାନ୍ତରେ ଯାଇ ଲାଗୁଛି। କୋଉଠି ଲାଗୁଛି? ଦାନ୍ତରେ। ଜୀବଟା କୋଉଠି ଲାଗୁଛି? ଦାନ୍ତରେ। ଦାନ୍ତ ସାହାଯ୍ୟରେ ଉଚ୍ଚାରଣ ହଉଛି। ସେଥିପାଇଁ ୟାକୁ କଣ କୁହାଯାଏ? ଦନ୍ତ୍ୟ ବର୍ଣ୍ଣ। ସେଇଭଳି ପିଲାମାନେ କହିଲେ ପ ବର୍ଗରେ କଣ କଣ ରହିଲା? ପ, ଫ, ବ, ଫ, ମ। ସବୁ ଦେଖ ଦିଟା ଉଠକୁ ଉଠ ଲାଗି ଉଚ୍ଚାରଣ ହଉଛି ନା? ଉଚ୍ଚାରଣ କରିଦେଲେ ଦେଲେ ଜାଣିପାରିବ ତମେ ବି। ପ, ଫ, ବ, ଭ, ମ ସବୁ କଣ? ଉଠକୁ ଉଠ ଲାଗୁଛି। ସେଥିପାଇଁ ୟାକୁ କଣ କୁହାଯାଏ? ଅଷ୍ଠ୍ୟ ବର୍ଣ୍ଣ କୁହାଯାଏ। ବୁଝିହେଲା କି ନାଇଁ ରେ ପିଲାମାନେ?
ବର୍ଗୀୟ ବ୍ୟଞ୍ଜନ ବୁଝିପାରିଲ ତ? 25 ଟି ରହିଛି। ତାପରେ ଆମେ କଣ ଆଗକୁ ଯିବା। ତାପରେ ଆସିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କଣ? ନା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ବୁଝିଲେ କି ନାଇଁ? ଯେମିତି ଏଇ ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ତାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଏ ଯୋ, ଅନ୍ତତୟ, ର, ଅଳ, ଲ, ୱେବ। ଏଗୁଡା ଜାଣିକି ଗୋଟେ କୋଉଗୁଡାକ ଆମର ଅନ୍ତସ୍ଥ ବର୍ଣ୍ଣ। ବୁଝିଲେ କି ନାଇଁ? ଏହାକୁ କଣ କୁହାଯାଏ ଆହୁରି? ଅର୍ଦ୍ଧସ୍ୱର ବର୍ଣ୍ଣ ମଧ୍ୟ କୁହାଯାଏ। ଯେମିତି ଜ, ୟ, ର, ଅଳ, ଲ ସେଗୁଡା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ ମାନେ ତାକୁ କାଇଁ ଉଷ୍ମ ବର୍ଣ୍ଣ କୁହାହଉଛି କହିଲ ପିଲାମାନେ? ନା ଉଚ୍ଚାରଣ ସମୟରେ ନା ମୁଖରେ ଅଧିକ କଣ ହେଇଥାଏ? ଉଷ୍ମତା ବା ଉଷ୍ମତ ବାହାରିଥାଏ। ଉଷ୍ମତାଟା ବାହାରିଥାଏ। ସେ ଦେଖ ତାଲବେ ସ, ହ, ଦନ୍ତେ ମୂର୍ଧନ୍ୟ ଉଷ୍ମ ବର୍ଣ୍ଣ। ଏଗୁଡା କଣ କୁହାଯାଏ? ଉଷ୍ମ ବର୍ଣ୍ଣ। ଆଉ ଅଜଗବାହ ବର୍ଣ୍ଣ କାହାକୁ କୁହାଯାଏ କହିଲ ପିଲାମାନେ? ଅନୁଷ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏଗୁଡାକୁ ଆମେ କଣ କହିଥାଉ? ଅଜଗବାହ ବର୍ଣ୍ଣ। ଏଗୁଡିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଏଇ ସବୁ ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଜଗବାହ ବର୍ଣ୍ଣ ଆଶ୍ରୟ ବିନା ଏଇ ଅଜଗବାହ ବର୍ଣ୍ଣ ଏଗୁଡିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଣୁ ଏଗୁଡିକୁ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। କୋଉଗୁଡା କହିଲେ? ଯୋଉ ଅନସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବୁଝିଲେ କି ନାଇଁ ପିଲାମାନେ? ନେକ୍ସଟ ସ୍ଲାଇଡ କୁ ଯିବା। ନେକ୍ସଟ ସ୍ଲାଇଡରେ ଆମେ ଆସିଲା ଅନୁନାସିକ ବର୍ଣ୍ଣ କାହାକୁ କହିବା? କଣ କହିଲେ ପିଲାମାନେ? ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା? ଅନୁନାସିକ କଣ? ନା ଉଚ୍ଚାରଣରେ ନାସିକର ବ୍ୟବହାର ହେଉଥାଏ। ଯେଉଁ ବର୍ଣ୍ଣ ଉଚ୍ଚାରଣରେ ନାସିକର ବ୍ୟବହାର ହୋଇଥାଏ ତାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ଅନୁନାସିକ ବର୍ଣ୍ଣ କୋଉଗୁଡାକ କହିଲେ ପିଲାମାନେ? ଆମେ ଆଗରୁ କରିଥିଲେ ନା ଯେ କଚଟ ତପ ପଞ୍ଚବର୍ଗ। ତ ସେଇ ବର୍ଗର ପଞ୍ଚମ ବର୍ଣ୍ଣ ଯେଗୁଡାକ ମାନେ ଶେଷ ବର୍ଣ୍ଣ ଗୁଡାକ ସବୁ ବର୍ଗର ଶେଷ ବର୍ଣ୍ଣ ସେଇ ଶେଷ ବର୍ଣ୍ଣ ଗୁଡାକୁ କଣ କୁହାଯାଏ? ଅନୁନାସିକ ବର୍ଣ୍ଣ କୁହାଯାଏ। ଦେଖିଲ ନିୟ, ଣ, ନ, ମ ସବୁ ନାସିକରେ ବ୍ୟବହାର ହଉଛି ନା ନାଇଁ? ଆଉ କଣ? ଅନୁଷ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏସବୁ ନାସିକର ବ୍ୟବହାର ହଉଛି କି ନା ନାଇଁ? ତ ଏହା ସବୁ କଣ? ଏସବୁ ପଞ୍ଚମ ବର୍ଗର ପଞ୍ଚମ ବର୍ଣ୍ଣକୁ କଣ କୁହାଯାଏ? ଅନୁନାସିକ ବର୍ଣ୍ଣ କୁହାଯାଏ। ସେଇଭଳି ଅଳ୍ପ ପ୍ରାଣ ବ୍ୟଞ୍ଜନ କଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣରେ ଅଳ୍ପ ବାୟୁ ନିର୍ଗତ ହୁଏ ତାକୁ କଣ କୁହାଯାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ କୋଉ ଗୁଡିକ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ କହିଲ? ଦେଖ ସବୁ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ। ପ୍ରଥମ ବର୍ଗ ସବୁ ବର୍ଗର ପ୍ରଥମ ବର୍ଣ୍ଣ, ତୃତୀୟ ବର୍ଣ୍ଣ ଆଉ ପଞ୍ଚମ ବର୍ଣ୍ଣ ଗୁଡିକ ସବୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ବୁଝିଲେ କି ନାଇଁ? କ, ଚ, ଟ, ତ, ପ ତାପରେ ଗ, ଜ, ଡ, ଦ, ବ ଏସବୁ ୱ, ନ୍ୟ, ଣ, ଅନ୍ତନ, ମ ଏସବୁ କଣ? ସବୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ତା ସହିତ କଣ କଣ ରହିଛି? ଜ, ର, ଅଳ, ୱେବ। ଏଗୁଡିକୁ ମଧ୍ୟ କଣ କୁହାଯାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିଲେ କି ନାଇଁ ପିଲାମାନେ? ତାପରେ ପୁଣି ଆସିବା କଣ? ଯେ ମହାପ୍ରାଣ ଯଦି ଅଳ୍ପ ପ୍ରାଣ ହେଲା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୋଉଗୁଡାକ? ନା ଉଚ୍ଚାରଣରେ ଯଦି ଅଧିକ ବାୟୁ ନିର୍ଗତ ହୁଏ ଉଚ୍ଚାରଣରେ ଯଦି ଅଧିକ ବାୟୁ ଯେଉଁ ବର୍ଣ୍ଣ ଉଚ୍ଚାରଣରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ ତାକୁ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତ ସାର୍ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୋଉ ଗୁଡାକ? ଏ ଯେ ବର୍ଗର ଦ୍ଵିତୀୟ ଏବଂ ଚତୁର୍ଥ ବର୍ଣ୍ଣ ବର୍ଗର ଦ୍ଵିତୀୟ ଏବଂ ଚତୁର୍ଥ ବର୍ଣ୍ଣ ସେଇଗୁଡାକୁ କଣ କୁହାଯାଏ? ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତା ସହିତ କଣ କଣ ରହିଲା? ତାଲବେଶ, ମୁଦନେଶ, ଦନ୍ତେଶ, ହ ଏଗୁଡାକ ମଧ୍ୟ ରହିଲା କଣ? ତମର ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ତାପରେ ପୁଣି ଆସିବା କଣ? ଅଘୋଷ ବ୍ୟଞ୍ଜନ। ଆଚ୍ଛା ଅଘୋଷ ବ୍ୟଞ୍ଜନ କଣ କହିଲେ? ଅଘୋଷ କଣ କଣ ଘୁଷିବନି ନା? ନା କଣ? ଏଗୁଡା ଘୁଷି ହବନି ନା କଣ ସାର୍? ନାଇଁ। କଣ କହିଲେ ପିଲାମାନେ? ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ନହେଲେ ଯେଉଁ ବର୍ଣ୍ଣ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ନ ହୁଏ ତାହାକୁ ଆମେ ଅଘୋଷ ବର୍ଣ୍ଣ କୁହାଯାଏ। କଣ କୁହାଯାଏ? ଅଘୋଷ ବର୍ଣ୍ଣ କହିଥାଉ।
କଣ କହିଲ ପିଲାମାନେ? କୋଉ ଗୁଡିକ ଅଘୋଷ ବର୍ଣ୍ଣ ହବ ବ୍ୟଞ୍ଜନ ବର୍ଣ୍ଣ? ନା ଯୋଉ 5ଟି ବର୍ଗ ଥିଲା ନା ପିଲାମାନେ, ସେ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ, ସମସ୍ତ ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ, ଦ୍ୱିତୀୟରେ ଯେଉଁ ବର୍ଣ୍ଣ, ଦ୍ୱିତୀୟ ସ୍ଥାନରେ ଯେଉଁ ବର୍ଣ୍ଣ ଆଉ ପ୍ରଥମ ସ୍ଥାନରେ ଯେଉଁ ବର୍ଣ୍ଣ ଥାଏ ସେଗୁଡାକୁ ଅଘୋଷ ବର୍ଣ୍ଣ କୁହାଯାଏ। ଏହାର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। ତା ସହିତ କୋଉ ଗୁଡିକ ରହିଲେ ପିଲାମାନେ? କେବଳ ଏତିକ କି? ନାହିଁ, ତା ସହିତ ତାଲବେଶ, ମୁନେଶ, ଦନ୍ତେଶ, ଏମାନେ ମଧ୍ୟ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲ କି ନାଇଁ ରେ ପିଲାମାନେ? ନ ଘୋଷିବା ଯୋଉଗୁଡାକ ସେଗୁଡାକ ନୁହଁ। ବୁଝିଲ? ତାପରେ ଆସିବା କଣ? ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ସଘୋଷ ଯାହା କହିଲେ ଏଇଟା ତ ଅଘୋଷ ତ ଘୋଷା, ଏଇଟା କଣ ଘୋଷିକି ମନେ ରଖିହବ? ନାଇଁ ରେ ପିଲାମାନେ, ମୁଁ ଅଘୋଷ କଣ କରୁଛି? ସ୍ୱରତନ୍ତ୍ରୀ କମ୍ପିତ ହଉନଥିବ। ସଘୋଷ ବ୍ୟଞ୍ଜନ ବର୍ଣ୍ଣ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କଲେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ତାହାକୁ ଆମେ କଣ କହିଥାଉ ରେ? ତାହାକୁ ଆମେ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ବୁଝିପାରିଲ କି ନାଇଁ? ଆଚ୍ଛା ତାହେଲେ ସଘୋଷ ବ୍ୟଞ୍ଜନ ବର୍ଣ୍ଣ କଣ ଗୁଡିକ ରହିବ? ଦେଖ, ଅଘୋଷରେ କୋଉ କୋଉଟା ଯାଇଥିଲା? ପ୍ରଥମ ଦ୍ୱିତୀୟ ବର୍ଗର କୋଉ ବର୍ଣ୍ଣ ଗୁଡାକ ଯାଇଥିଲା? ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଗୁଡିକ ଯାଇଥିଲା ଅଘୋଷରେ। ତ ଆଉ ବାକି ଯୋଉ ରହିଲା 3ଟି ବର୍ଣ୍ଣ, ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଣ୍ଣ ଗୁଡିକ ସବୁ ଗୁଡିକ ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ତା ସହିତ ରହିଲା କଣ? ଅସ୍ତେଜ, ର, ଅଳ, ଏବ, ଏଗୁଡିକ ମଧ୍ୟ ସଘୋଷ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଗତ। ବୁଝିଲ କି ପିଲାମାନେ? ଏବେ ବୁଝିପାରିଲ ଅଘୋଷ କୋଉଟା, ସଘୋଷ କୋଉଟା? ବୁଝିଲ କି ନାଇଁ? ଯଦି ନ ବୁଝିପାରୁଛ ମତେ କମେଣ୍ଟରେ ଜଣାଇବ। ବୁଝିଲା? ତାପରେ ଆସିବା କଣ? ଆମେ ସରିଗଲା। ହୁଁ, ସମସ୍ତଙ୍କୁ ଯାହା ବି ଥିଲା ବର୍ଣ୍ଣର ଆଜି ଆମେ ସାରିଦେଲେ। ନୁହଁ, କିଛି ଜିନିଷ କଣ ଆଉ ଗୋଟେ ଜିନିଷ କହିଦଉଛି ଯେ ଏଇଟା ଥିଲା ତମର ବର୍ଣ୍ଣମାଳାର ଉଁ, ପୁରା ବିଷୟ। ତ ଯୋଉଠି ତମେ ବୁଝିପାରିଲ ନାହିଁ ମତେ କମେଣ୍ଟରେ ଜଣାଇବ, ଏବଂ ଆଗକୁ ଆମେ ପୁରା ଓଡ଼ିଆ ବ୍ୟାକରଣର ପୁରା ସବୁ ବିଷୟ ଆମେ ଆଣିବୁ। ଠିକ ଅଛି? ଧୀରେ ଧୀରେ ସବୁ ବିଷୟ ଆମେ ରେଗୁଲାର ଆମେ କ୍ଲାସ ନବୁ। କେବଳ ଓଡ଼ିଆ ବ୍ୟାକରଣ ନୁହଁ, ଇଂଲିଶ, ଆମର ମ୍ୟାଥ, ଆମେ ସବୁ ଗୁଡ଼ିକର କ୍ଲାସ ଆଣିବୁ। ବାସ୍ ଆମକୁ ଟିକେ ସପୋର୍ଟ ଦିଅନ୍ତୁ। ଏବଂ ଯଦି କୌଣସି ଜାଗାରେ ଆପଣ କିଛି ବୁଝିପାରୁନାହାନ୍ତି ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଯେଉଁ ହ୍ୱାଟ୍ସଆପ ଗ୍ରୁପ ଅଛି କିମ୍ବା ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେଇ ସେଠି ବି ଆପଣଙ୍କର ଅସୁବିଧା ଆମକୁ ଜଣେଇ ପାରିବେ। ଏବଂ ଯଦି ୟାର ପିଡିଏଫ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଗ୍ରୁପରେ ମୁଁ ଛାଡ଼ିଦେବି, ଏବଂ ଟେଲିଗ୍ରାମର ଲିଙ୍କଟା ମୁଁ ଡେସକ୍ରିପସନରେ ଦେଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବେ ଏବଂ ନୋଟିଫିକେସନଟାକୁ ଅନ୍ କରିକି ରଖିବେ। ଆମେ ନିହାତି ଭିଡ଼ିଓ ଆଣିବୁ ସବୁଦିନ, ଏବଂ ସେୟାର କରିଦେବେ ନିଜ ସାଙ୍ଗମାନଙ୍କ ମଧ୍ୟରେ। ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।